ଏହା ପୁରୀ କୁବେରର ଭଣ୍ଡାର। ମତେ ତ ଜଣା ହିଁ ନଥିଲା ଯେ ପଟନାୟକ ହାଉସରେ ଏତେ କିଛି ଅଛି ବୋଲି। ଅପା ତମେ ପରୀ ମୁଁ ତତେ କ୍ଷମା ମାଗିବାକୁ ଆସିଛି ମୋର କାଲିର ବ୍ୟବହାର ପାଇଁ। ଅପା ଇଏ ତ ସମୟ ସମୟର କଥା ନା, କେବେ ଦିନ ବଡ଼ ହେଇଥାଏ ତ କେବେ ରାତି। କାଲି ଏଇ ସମୟ ତମ ସାଙ୍ଗରେ ଥିଲା ଆଉ ଆଜି ଇଏ ମୋ ସାଙ୍ଗରେ। ଆଉ ଏବେ ସମୟ ସବୁବେଳେ ତୋରି ପାଖରେ ହିଁ ରହିବ ମୋର ପୁରା ବିଶ୍ୱାସ ଅଛି। ଏଇ କଥାରେ ହାତ ମିଳା। ପରୀ ଏକଥା ଭୁଲ ନା ଯେ ଏବେ ବି ଏଠି ଆମ ଶତ୍ରୁମାନେ ଉପସ୍ଥିତ ଅଛନ୍ତି ଯାହାଙ୍କୁ ଆମେ ଅଲଗା ଅଲଗା ରହି ଜିତି ପାରିବାନି। ଅପା ଏମିତିରେ ତ ସେମାନଙ୍କ ପାଇଁ ମୁଁ ଏକା ହିଁ ଯଥେଷ୍ଟ। ହେଲେ ଏବେ ଯେତେବେଳେ ତମେ ମୋତେ କ୍ଷମା ମାଗିଲଣି ତେବେ ଠିକ୍ ଅଛି, ମୁଁ ତମକୁ କ୍ଷମା କରିଦେଲି। ଥ୍ୟାଙ୍କ ୟୁ ପରୀ। ଆଉ ଯଦି ଇଏ ମୋ ସହ ଟିକେ ବି ଚାଲାକି ଦେଖାଇବେ ତେବେ ମୋତେ ଜଣା ଅଛି ଯେ ୟାଙ୍କୁ ଚାରେ ପଡ଼ିଥିବା ମାଛି ଭଳି କେମିତି କାଢ଼ି ଫୋପାଡ଼ିବି। ପରିବହୁମା ପରିବହୁମା କିଛି ପଇସା ଦରକାର ଥିଲା, ସେ ମାଳି ଆଉ ଡ୍ରାଇଭରଙ୍କୁ ଦରମା ଦେଇଥାନ୍ତି। ତ ସେଥିପାଇଁ ତମେ କାହିଁକି ଆସିଛ, ତମେ ତମ କାମ କର ନା, ମୁଁ ତାଙ୍କୁ ତାଙ୍କର ଦରମା ନିଜେ ଦେଇଦେବି। ଅପା ଇଏ କେମିତି କଥା କହୁଛ ତମେ ରାମୁଦାଦାଙ୍କୁ? ସିମରନ ତମେ ଚୁପ୍ ହିଁ ରୁହ, ମତେ ଠିକ୍ ଜଣା ଅଛି ଯେ ଏଭଳି ଲୋକଙ୍କ ସହ କେମିତି କଥାବାର୍ତ୍ତା କରିବା କଥା। ଅପା ମୁଁ ତ ବସ୍ ଏତିକି କହୁଛି ଯେ ମାତାଜୀ ରାମୁଦାଦାଙ୍କୁ ବହୁତ ସମ୍ମାନ କରନ୍ତି, ତାଙ୍କର ବହୁତ ବିଶ୍ୱାସ ଅଛି ୟାଙ୍କ ଉପରେ, ଆଉ ମାତାଜୀ ନିଜେ ସମସ୍ତଙ୍କୁ ଦରମା ବାଣ୍ଟିବା ଦାୟିତ୍ୱ ରାମୁଦାଦାଙ୍କୁ ଦେଇଛନ୍ତି, ତେଣୁ ଯଦି ମାତାଜୀ ଏମିତି କରୁଛନ୍ତି ତେବେ ଠିକ୍ ଅଛି, ମୁଁ ଟଙ୍କା ଦେଇଦେଉଛି। ଏଇ ନିଅ ପୁରା 5,000 ଟଙ୍କା, ଏବେ ଯାଅ। ରାମୁଦାଦା ପରୀ ଅପାଙ୍କ କଥାକୁ ଖରାପ ଭାବିବେନି। ନାହିଁ ବୋହୁମା, ତାଙ୍କ ତରଫରୁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ନାହିଁ ବୋହୁମା, ନାହିଁ। ପରଫେକ୍ଟ ଡେ। ଯେଉଁ ମିଟିଂ ପାଇଁ ଏଠିକି ଆସିଥିଲି ତାହା ସକ୍ସେସଫୁଲ, ତା ସହ ଦୁଇଟା ନୂଆ କ୍ଲାଏଣ୍ଟ ବି ମିଳିଗଲେ, ପୁରା ଜମିଗଲା। ୱାଓ ସିଦ୍ଧାନ୍ତ, ଆଇ ଏମ୍ ପ୍ରାଉଡ୍ ଅଫ୍ ୟୁ। ଆଉ ଯଦି ରୋଲି ଏଠି ସାଙ୍ଗରେ ଥାନ୍ତା ତେବେ। ଯେ ଯାଏ ତମେ ଏଠିକି ନ ଆସିଛ ସେତେ ପର୍ଯ୍ୟନ୍ତ ମୁଁ ଏଠି ବସିବି, ବିଲକୁଲ ବି ହଲିବିନି। ଇଏର ଅର୍ଥ ସିଏ ଯାଇ ସେଠି ବସିଛନ୍ତି ଯୋଉଠି ମୁଁ ତାଙ୍କୁ ଛାଡ଼ିକି ଆସିଥିଲି। ମାତାଜୀ ପ୍ଲିଜ୍ ଏମିତି କରନ୍ତୁନି, ମୋତେ ଥରୁ ଟିକେ କ୍ଷମା କରିଦିଅନ୍ତୁ। ଯଦି ଆପଣ କହିବେ ମୁଁ ଯାଇ ରାମୁଦାଦାଙ୍କୁ କ୍ଷମା ମାଗିନେବି, ଆପଣ ଯାହା କହିବେ ମୁଁ କରିବି। ମୁଁ ଯାହା କହିବି ତୁ କରିବୁ? ବିଲକୁଲ ମାତାଜୀ। ତେବେ ଠିକ୍ ଅଛି, ଏବେ ଏଇ ମୁହୂର୍ତ୍ତରେ ଘରର ଚାବିକୁ ସିମରନ ହାତକୁ ଦେଇଦେ।
सिमरन आउ रोली मिसी तांको दायित्व को बहुत भल भावरे तुलेइचंती। आउ मोर पूरा विश्वास अछि जे आगो को भी तुलेइबे। माताजी प्लीज एमिति करंतुनी, मते थरुटी क्षमा करि दियंतु। जदि आपण कहबे मो जाय रामू दादा को क्षमा मागि नेबी। आपण जहा कहबे मु करबी। मु जहा कहबे तू करबु? बिल्कुल माताजी। तेबे ठीक अछि, एबे एई मुहूर्त रे घरर चाबी को सिमरन हाथ को देई दे। सिमरन आउ रोली मिसी तांको दायित्व को बहुत भल भावरे तुलेइचंती। आउ मोर पूरा विश्वास अछि जे आगो को भी तुलेइबे। परी सबु जाको बहु पूरा फ्लॉप है। दीदी मु एबे भी कहूची चाबी तो निजो पाखरे रख। सिमरन तते आश्चर्य लागुथिबो ना, हेले मोर सब बेले एई भावना रही आसची जे ए परिवार रो जहाँ भी निर्णय निया जाए जो थिरे समस्तंक सहमति थिबो। से दिन मु सुजाता बहुर इच्छा को मना करि पालिनि, आउ मु उमा ओ परी को पुणि थरे गोटे सुजोग देली। आउ मोर पूरा विश्वास थिला जे ए थरे भी से दुहे निश्चित भाबे असफल हेबे। मो भावना जमा भूल नहे सिमरन। मु जानिछि सिमरन, तू ही ए चाबी को भल भाबे संभाली पारिबु। मु आपण को भरोसा दउछि माताजी। मो उपरे आपणकर ए विश्वास मु केबे भी भांगिबाकु देबिनि। ठीक अछि। अरे हाँ, तू तो आज तोर सांग को देखा करिबाकु जाइथांतु ना। हाँ। तेबे जल्दी जा, आउ संध्या हवा पूर्वरु घर को फेरी आसिबु। ई तू केमिति कथा कहुछु अलका? तू पागली हे जाइनो त? पागल तो मु ए जाय थिले सिमरन, मो स्वामी को प्रेम रे जो सत को देखि कि भी ताको अनदेखा कर दिउथिली। आउ एबे एबे तो तांको अफेयर पूरा सामना को आसिलानी। हेले अलका, एटा तोर भूल बुझाबणा भी तो हेई पारे ना? भूल बुझाबणा ए जाय थिला मते, काहे कि सब महिला को हे थाए जेते स्वामी को बहुत भलो पाई थाए।